ତୁମକୁ ଫୋନ୍ କଲି ଅନୁଭବ, ତମର ମନେ ଥିବ। ଏଜ୍ ୟୁଜୁଆଲ ତମେ ମୋର ଫୋନ୍ ଉଠେଇଲନି, ଏଇଟା ତ ତମେ ଜାଣିଛ। ତମେ ବହୁତ ଥର ଫୋନ୍ କଲା ପରେ ତମେ ଉଠାଅ, ଏନିୱେ ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ୍ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ମୁଁ ତମକୁ ରିକ୍ୱେଷ୍ଟ କରିଥିଲି କିନ୍ତୁ ତମେ କିଛି କହିଲନି, ବ୍ୟସ୍ତ ଥିବ ବିକଜ ତମର ବି ପ୍ରୋବ୍ଲେମ ଚାଲିଛି, ମୁଁ ବୁଝିପାରୁଛି। ମାଆଙ୍କୁ ଗାଳି ଦେଲା ପରେ ବର୍ତ୍ତମାନ ତମେ ମୋତେ ଗୋଟେ ବହୁତ ବଡ଼ ଆଲିଗେସନ୍ ଲଗେଇଲ ଭାଇ, ଯେ ମୋ ଝିଅକୁ ମୁଁ ଏଇ କେସ୍ ଭିତରକୁ ପୁରୁଛି। ମୁଁ ଭାବିପାରୁନି ଯେ ତମେ ଏମିତି କେମିତି କହିପାରିଲ। ତମେ ଜାଣିଛ, ତମେ କାଲି ଯେଉଁ ଭିଡ଼ିଓରେ କହିଛ ଯେ ମୁଁ କାହାକୁ କହିନି ସେଣ୍ଟ୍ରାଲ ସ୍କୁଲ କଥା ବୋଲି, ତମର ସେଇ କ୍ଲୋଜ୍ ଲୋକ ଜିତୁ ମଙ୍ଗରାଜ ଗୋଟେ ଭିଡ଼ିଓରେ କହିଛି ସେଣ୍ଟ୍ରାଲ ସ୍କୁଲ କଥା କହୁଛ ତ, ମୁଁ ଜାଣିଛି ଏମିତି କହିକି ସେ କହୁଛି, ଆଉ ସେ ସବୁ କଥା ତମର ଜାଣେ ବୋଲି ସେ କହୁଛି ସେ ଭିଡ଼ିଓରେ। ଏନିୱେ କଣ କହିବି, ଚାଲ ମିଶିକି ଫିଲ୍ମ କରିବା, ଓଡ଼ିଆ ଫିଲ୍ମକୁ ରାଷ୍ଟ୍ରୀୟ ସ୍ତରକୁ ନେବା। ମୁଁ ବି ଚାହୁଁଛି ଆମେ ଦି ଜଣ ଯେତେବେଳେ ବମ୍ବେ ଏୟାରପୋର୍ଟରେ ପହଞ୍ଚିବା ସେଠି ବି ପାପାରାଜିରେ ଭିଡ଼ ହେଇଯିବ, ବାକି ତାମିଲ ଆକ୍ଟର ଆଉ ମଲୟାଲମ ଫିଲ୍ମର ଆକ୍ଟର ଭଳିଆ। ଏଇ ଛୋଟିଆ ଛୋଟିଆ ଏ କଥାକୁ ନେଇକି ତମର ମୋର ଭିତରେ ଏମିତି କଥା ହେବା, ତମକୁ ଲାଗୁଛି ଆର୍ଏଏମ୍ ଫିଲ୍ମ ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି, ମୁଁ ଅରିନ୍ଦମଙ୍କୁ ବି ଫୋନ୍ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ୍ ଉଠେଇଲାନି। ମୁଁ ତମକୁ ବି ଫୋନ୍ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି, ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ଼ ଭାଇ ବୋଲି। ମୁଁ ଯଦି ବାହାର ଆକ୍ଟର ମାନଙ୍କୁ ଫୋନ୍ କରେ ନା, ଯଶପାଲ ଶର୍ମାର ନାଁ ଶୁଣିଥିବ, ବହୁତ ବଡ଼ ଆକ୍ଟର, ସତରେ ବଡ଼ ଆକ୍ଟର, ଗଙ୍ଗାଜଳ ବିଲରେ। ଏଇ ଯୋଉ ମାଇଣ୍ଡ ଗେମ୍ର ଫିଲ୍ମରେ ମୁଁ ତାକୁ ଭିଡ଼ିଓ କଲ୍ କଲେ ବି ସେ ଭିଡ଼ିଓ କଲ୍ରେ ଆସିକି ଲୋକଙ୍କ ସହିତ କଥା ହଉଛି। ତମେ ମତେ ବଡ଼ ଭାଇ କହୁଛ, ମୋର ଫୋନ୍ଟା ତମେ ଉଠଉନ, ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତମେ ଆସିଲନି, ତମ ମେସେଜ ବି କରିଥିଲେ ତାର ଜବାବ ଦେଲନି ବ୍ରଦର। ପୁଣି ମତେ କହୁଛ ଆମ, ତାମାନେ ତମେ କଣ କହୁଛ ମାଇଣ୍ଡ ଗେମ୍ ତମର ଫିଲ୍ମ ନୁହଁ? ନୁହଁ ଯଦି ନୁହଁ ଯଦି କହିଦିଅ ନା ନୁହଁ ବୋଲି, ଯଦି ତମେ ସପୋର୍ଟ କରୁନ ମାଇଣ୍ଡ ଗେମ୍ କହ କରୁନୁ ବୋଲି। ଆର୍ଏଏମ୍ ଯୋଉ ଫିଲ୍ମ ଅଛି ମୁଁ ତାକୁ ସପୋର୍ଟ କରୁଛି, ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ, ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି ଆର୍ଏମ୍କୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢ଼ିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ ପ୍ଲିଜ ଥରେ ଦେଖିକି ମୋ ସିନେମାକୁ, ମୋତେ ତମ ସପୋର୍ଟ ଦରକାର ଅନୁଭବ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୁରୁ, ପ୍ଲିଜ ମୁଁ ତୁମକୁ ହାତ ଯୋଡ଼ିଛି ମୋ ସାନ ଭାଇ, ଚାଲ ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ ସାରା ପୃଥିବୀରେ ପହଞ୍ଚାଇବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।